ପଦ୍ମାଳୟା କହଁର, ମୋର ସ୍ୱାମୀ ଉମେଶ କହଁର, ମୁଁ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକର ଉଦୟପୁର ଗ୍ରାମ। ମୋ ସ୍ୱାମୀ କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରରେ ସୋମ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ସେ ଭେଣ୍ଟିଲେଟରରେ ଅଛନ୍ତି। ଯୁଗ୍ମ ଚିକିତ୍ସା କରିବାର ଲାଗି ମୋତେ ଆର୍ଥିକ ସାହାଯ୍ୟ କରନ୍ତୁ। ମୋର ପୁଅ ଝିଅ ଦୁଇ ଜଣ, ମୋତେ ପଇସା ହିଁ ନାହିଁ। ମୋ ସ୍ୱାମୀକେ ଫେରି ପାଇବାର ଲାଗି ମୁଇଁ କିଛି ପଇସା ଆର୍ଥିକ ସାହାଯ୍ୟ ମାଗୁଛି, ମୋତେ ସାହାଯ୍ୟ କରନ୍ତୁ। ମୋ ସ୍ୱାମୀକି ଫେରି ପାଇବାର ଲାଗି ମୁଇଁ ଅନୁରୋଧ କରୁଛି।